କାଳା ହେଇଗଲା ସଜନୀ ବିଭିନ୍ନ ବେଶ ଇଂଲିଶ ନାଚ ଅଛି ଖୁଣ୍ଟ ଧରିକି ନାଚିବି ଇଂଲିଶ କାଠବାଡ଼ି ଅଛି କାଠବାଡ଼ି ତୁ ମୋ ଛୁଆ ବୁଝିନେଲୁ ମୋରି ଗାମୁଛା ପିନ୍ଧିଲୁ ମୋରି କ୍ୟାର ହଳ କରୁ ଭାଗ ଚାଷ ସେଠିକୁ ବେଶୀ ଭାଗ ଚାଷ କରି ସାର ପଇସା ଦିଅ ୱାସିଂ ବାଗ ଅଛି ବା ନହେଲେ ପଟାମୁଣ୍ଡି ଲଣ୍ଡ୍ରି ଶଳା ବାହାରେ ମୋ ଘରୁ ବାହାରେ ଶଳା ଆଉ ଯିବନି ବାବା ତମର ରକେଟ ରହିଲା ବାବା ମୁଁ ନେଇକି ପଳେଇ ଆମର ରକେଟ ବାବା ମନ ଦୁଃଖ କରନି ଓ କଣ ପାଇଁ ଆସିବ ହଁ ତୋର କମଳ ଦୁଃଖ ହେଇଛି ନା ମୋ କାଠି ଗଲା ବାବା ଆସିବ କାଳା ହେଇଗଲା ବାବା ଆଉ କଣ ଆସିବ ବେଡସିଟ୍